ଡାକ୍ତର ଘୋଷଣା କରିଦେଲେ ମୃତ। ପରିବାର ଲୋକ ଦୁଃଖରେ ତାଙ୍କୁ ଘରକୁ ନେଇ ଆସିଲେ। ଶେଷ ଦର୍ଶନ ପାଇଁ ବନ୍ଧୁ ପରିଜନ ମଧ୍ୟ ଆସିଲେ। ଏହି ସମୟରେ ଆଖି ଖୋଲିଲେ ମୃତ ବ୍ୟକ୍ତି। ଏହା ଦେଖି ପରିବାର ଲୋକ ଆଶ୍ଚର୍ଯ୍ୟ ହେବା ସହ ପୁଣି ଡାକ୍ତରଖାନା ନେଇଗଲେ। ଚିକିତ୍ସା ପରେ ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଉତ୍ତର ପ୍ରଦେଶରେ। ଜଣେ ପୂର୍ବତନ ବିଜେପି ନେତା ମହେଶ ବଘେଲଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଯାଇଥିଲା। ଏହା ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହସ୍ପିଟାଲ ଅଧିକାରୀ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଡାକ୍ତରଙ୍କ ମୃତ ଘୋଷଣା କରିବା ପରେ ମହେଶଙ୍କ ପରିବାର ମୃତଦେହକୁ ଘରକୁ ଫେରାଇ ଆଣିଥିଲେ, କିନ୍ତୁ ଅଧ ଘଣ୍ଟା ପରେ ସେମାନେ ଜାଣିବାକୁ ପାଇଥିଲେ ଯେ ବଘେଲ ଜୀବିତ ଅଛନ୍ତି। ପରେ ପୁଣି ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା, ଆଉ ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ପରିବାର ଲୋକଙ୍କ କହିବା ଅନୁଯାୟୀ, ମହେଶ ବଘେଲଙ୍କୁ ପୁଷ୍ପାଞ୍ଜଳି ହସ୍ପିଟାଲ ମୃତ ଘୋଷଣା କରିବା ପରେ ସେମାନେ ତାଙ୍କୁ ଘରକୁ ନେଇ ଆସିଥିଲେ। କିନ୍ତୁ ତାଙ୍କର ଅନ୍ତିମ ଦର୍ଶନ କରିବାକୁ ଆସିଥିବା ଜଣେ ସମ୍ପର୍କୀୟ ଦେଖିବାକୁ ପାଇଥିଲେ ଯେ ମହେଶ ଆଖି ଖୋଲିଛନ୍ତି ଏବଂ ତାଙ୍କ ଶରୀରରେ ପ୍ରତିକ୍ରିୟା ହେଉଛି। ଆଉ ସଙ୍ଗେ ସଙ୍ଗେ ବଘେଲଙ୍କୁ ଆଗ୍ରାର ଉକ୍ତ ହସ୍ପିଟାଲକୁ ନିଆଯାଇଥିଲା।